जुआर नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु विजिलेंस जाले बलांगीर जिला कृषि अधिकारी लांच नेबार बिलके धरला विजिलेंस पीओएस मशीन लागि चासी नु नेउथले 7000 टंका लांच हातिसाल पड़ा घरे छानबीन बिलके गुटे पैकेट गंजेई जबत बरगढ़ हाजत मृत्यु घटना ने बढ़ुचे लोकमान असंतोष जिलापालों ऑफिस आगे संविधान बंचाओ मंच आड़ धारणा सरकारी चाकरी दुईटा छुआ के महालिया शिक्षा बगिर भिन्न भिन्न दाबी नहीं के प्रतिवाद सियाड़े न्याय दाबी कले मृतकों परिवार देइथिबार कथा नहीं रखला प्रशासन लक्ष टंका आवास देकिना ठकीदेला लयर इंद्र जलसेचन प्रकल्प विस्थापित कर भितरे असंतोष रुए कहले दया दरकार नहीं आमके आमर हक दियो नुआपड़ा ने तातले आयुष डाक्तर सरकार 14 बच्चर हेबा ठकुथिबार अभिजोग चाकरी के नियमित करबा लागि जिल्लापाल आर मुख्य चिकित्सा अधिकारी को देले दाबी पत्र दाबी नहीं सुनले केनसी कामे सहयोग नहीं करबार चेतावनी गोदस जलप्रपात में युवक युवती कर आत्महत्या घटना 40 घंटा उतरु मिलला मला दी जाति भेद लागि नहीं मिलुथाई स्वामी स्त्री मान्यता सियाड़े जलप्रपात में दिन के दिन मृत्यु संख्या बढ़वार लगी बढ़ुचे जन असंतोष आर आई जूनागढ़ अधिष्ठात्री देवी माँ लंकेश्वरी खंडावसा तैयार मंदिर ने 144 धारा लागू कोरोना कटकना भितर बिना भकत की पूजा पाए माँ आयमा पूरा खबर के विजिलेंस चले बलांगीर जिला कृषि अधिकारी हिमांशु शेखर पाड़ी 7000 टंका लांच नेबार बेलके काबू कला बलांगीर विजिलेंस पीओएस मशीन लागि पंटिकाल दुर्योधन बारिक नेउथिले लांच लांच नेबा समय ने अचानक बलांगीर विजिलेंस विभाग झांपी थिले कृषि अधिकारी हाथीसाल पड़ा घरे छानबीन कला उतरु गुटे पैकेट गंजेई भिल जबत करिचे विजिलेंस विभाग कृषि अधिकारी हिमांशु शेखर पाढ़ी विजिलेंस विभाग ऑफिस रे अटका पचरा उचरा करुचे चाषी बार बार लांच नेउथबार विजिलेंस पाखे अभियोग हेइथिला आय जने चाषी 7000 टंका लांच नेबार बेलके विजिलेंस हाथे धरा पड़िचे डिस्ट्रिक्ट ऑफिसर से बलांगीर तर लाँच ना 7000 टाँगा दुर्योधन बारिक बोली जो फर्टिलाइजर लाइसेंस अफिस घर ये घर सर कौन कौन मिले घर तर डॉक्यूमेंट गुड़ाक आम सी सी किए किए कहला बरगढ़ हाजत मृत्यु घटना ने बढ़ुचे लोकमान असंतोष जिलापाल ऑफिस आगे संविधान बचाओ मंच धारणा सरकारी चाकरी दोषी पुलिस कर्मचारी मान विरोध ने कड़ा कार्यानुष्ठान बागिर भिन्न भिन्न दाबी के नेकिना संविधान बचाओ मंच आड़ दाबी हिचे गलाका बरगढ़ तोरा गाँव युवक गोविंद कुमार के पुलिस हेफाजत ने पिटी पिटी मारिदेबा घटना ने बरगढ़ बीजेपी आड़ बरगढ़ एसपी ऑफिस सामना ने धारणा दि जाइला आज बरगढ़ संविधान सुरक्षा मंच आड़ बरगढ़ जिला ऑफिस कार्यालय सामना ने विक्षोभ प्रदर्शन करवा संगे धारणा दि जाइए बरगढ़ जिला आगुरु आईन श्रृंखला परिस्थिति संपूर्ण भाव में विपर्यस्त होता बेले गला 25 तारीख दिन जहाँकि आईन श्रृंखलार दायित्व दि जाइला राज्य सरकार केन्द्र सरकार आईन अनुसार से आज विशृंखला तैयारी कर अशांति तैयारी कर गोविंद कुमार को मध्यरात्रि उठे आनी मद पीक अश्लील भाषा कहीकि पर लोक सकाल पुआ के पिटी पिटी मारिदे पर लोक अभोग कला रास्ता अवरोध होता से रास्ता अवरोध भी लाठीचार्ज होता ताकर दोष के लुकवार लगे तो तेणु कर संविधान सुरक्षा मंच तरफ आम दाबी करुचुँ जेन पुलिस मैंने पिटी पिटी कर मारिदे से पुलिस मान सस्पेंड करवा सागे सागे तुरंत गिरफ करा जाऊ से परिवार लोक को 1 कोटी टंका देवार सागे सागे से परिवार जन के निजुक्ति दि जाऊ बरगढ़ जेन आईन श्रृंखला परिस्थिति संपूर्ण भाव में विपर्यस्त होके ठीक करा जाऊ तो आवा दिन में जेन प्रकार भयंकर आंदोलन होगा से बरगढ़ पुलिस बरगढ़ प्रशासन दायी रही गोटे रक्षक ए भक्षक साजिश जहाँ को मैंने आम भरोसा करूचु पुलिस बोल कि आज विभिन्न प्रकार जो हाजत मृत्यु घटना है समस्त को व्यथित करपर्यंत से मैंने सब प्रकार मान कौन कार्य अनुष्ठान हो ना सब साक्ष्य को से नष्ट भी षड्यंत्र चलते प्रशासन रो किसी उत्तरदायित्व तो नहीं
ସେମାନେ ଆମେ ବୁଝିପାରୁନୁ ଯେ ଆକ୍ଚୁଆଲି ଏଠି କ'ଣ ଚାଲିଛି। ତାଲିବାନୀ ଶାସନ ଯେଉଁ କହନ୍ତି ସେଭଳିଆ ଗୋଟେ ଶାସନ ଏଠି ବରଗଡ଼ରେ ଚାଲିଛି। ଆଗାମୀ ଭବିଷ୍ୟତ କ'ଣ ହେବ ତାକୁ ନେଇକି ଆମେ ବହୁତ ଚିନ୍ତିତ। ଆଉ ଯଦି ପ୍ରଶାସନ 302ରେ ମାନଙ୍କୁ ତୁରନ୍ତ ରେଜିଷ୍ଟର ନ କରୁଛି ଏବଂ ଗିରଫ ନ କରୁଛି ପୋଲିସମାନଙ୍କୁ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଏବଂ ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ଦାୟୀ ହେବେ। ଆଜି ଦାବି ମୁଖ୍ୟ ଦାବି ହେଉଛି ଯେନ୍ ଦୋଷୀ ପୋଲିସମାନେ ଅଛନ୍ ତାକୁ ତୁରନ୍ତ ଗିରଫ କରାଯାଉ। ତାପରେ 1 କୋଟିର ଆମର ସମ୍ବିଧାନ ସୁରକ୍ଷା ମଞ୍ଚରୁ ସହାୟତା ରାଶି ରଖିଛୁଁ, ଗିରଫ ତାକୁ ତୁରନ୍ତ କରୁନ୍। ଆଉ ତାଙ୍କର ପରିବାରରେ ଯେନ୍ ସହଯୋଗ ରାଶି ମିଳିପାରବା ମୁଖ୍ୟମନ୍ତ୍ରୀ ସ୍ତରରୁ କି ସରକାରରୁ କି ଆଉ ଇତାର ଉପରେ ଆମର ଦାବି ମାନେ ଥିଲା ଆର୍ ଏଇ ଆନ୍ଦୋଳନକେ ବଢ଼ାମା। ଯେନ୍ ଦାବି କରୁଛୁଁ ଗୋବିନ୍ଦ ପରିବାରକୁ ନ୍ୟାୟ ମିଳୁ, ତାଙ୍କର ସ୍ତ୍ରୀକୁ ସରକାରୀ କାମ ମିଳୁ, ଆଉ ତାଙ୍କର ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରାଯାଉ, ଯାହାଦ୍ୱାରା କି ସେ ସ୍ତ୍ରୀଟା ନିଜର ପରିବାରକୁ ଚଲେଇ ପାର୍ବା। ମୁଖ୍ୟ ଲୋକେ ତ ପୋଲିସମାନେ ମାରି ମାରିକିରି ପୁରା ଜୀବନ୍ତ ମାରିଦେଲେ। ଆମେ ତ ଭାବିଛୁଁ ଆର୍ ଭାବୁଥିଲୁ ବି ପୋଲିସ ଆମର ପବ୍ଲିକମାନଙ୍କର ସୁରକ୍ଷା ଲାଗି, କିନ୍ତୁ ଦେଖ୍ବାର୍କେ ଯାଉଛୁଁ ପୋଲିସ ପୁରା ଏବେ ହତ୍ୟାକାରୀ ହେଇଗଲା। ସେପ୍ଟେମ୍ବର 24 ତାରିଖ ଅଧା ରାତିରେ ଗୋବିନ୍ଦ କୁମ୍ଭାରକେ ପୋଲିସମାନେ ଉଠେଇ ନେଇଥିଲେ। ତାର୍ ପରେ ସକାଳେ ତାଙ୍କର ମୃତ୍ୟୁ ଖବର ମିଳିଥିଲା। ତାପରେ ବହୁତଟେ ଦଙ୍ଗା ଦେଖିବାକୁ ବି ମିଳିଥିଲା। କେବେ ମିଳିବା ନ୍ୟାୟ? ପୁରା ପରିବାର ଅଟକିଥିବାର ବେଳକେ ଇ ବାବଦରେ ମୃତ ଗୋବିନ୍ଦଙ୍କର ପତ୍ନୀ ସାଙ୍ଗେ ଅଧିକ ଆଲୋଚନା କରିଛନ୍ ଆମ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ। ବରଗଡ଼ ତୁରା ଗାଁର ଗୋବିନ୍ଦ କୁମାରକେ ବରଗଡ଼ ପୋଲିସ ଉଠେଇ ନେଲା ଆଉ ଥାନା ଭିତରେ ପିଟି ମାରିଦେଲା ବୋଲିକରି ତାଙ୍କର ଘର ଲୋକ ଅଭିଯୋଗ କରିଛନ୍। ଆର୍ ଯେନ୍ତାକେ ନେଇ ଗଲା 3 ଦିନ ଆଗରୁ ବରଗଡ଼ ଟାଉନ ନିଆଁ ଜଲୁଥିଲା ଆର୍ ଏଇ 3 ଦିନ ହେଲାନ ଯେନ୍ ପୋଲିସମାନେ ପିଟିଥିଲେ ଯାହାକେ ନେଇକି ଅଭିଯୋଗ ହେଇଛେ ସେମାନଙ୍କର ଉପରେ କେନ୍ସି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନାଇଁ ହେଇ ବୋଲିକରି ତାଙ୍କର ପରିବାର ଲୋକ କହୁଛନ୍। ଆମେ ଇହାଦେ ଅଛୁ ବରଗଡ଼ ତୁରା ଗାଁ, ଯେ କି ଯାହାକୁ ହାଜତ ଭିତରେ ପିଟି ମାରିଦେଲେ ତାଙ୍କର ଘରେ ଅଛୁ, ଗୋବିନ୍ଦ କୁମାରଙ୍କର ଘରେ ଅଛୁ, ତାଙ୍କର ଅଛନ୍, ତାଙ୍କର ଘରଣୀ ଅଛନ୍, ତାଙ୍କର କନିଆ ଅଛନ୍, ତାଙ୍କ ନୁ କଥା ପଚାରମା ଯେ କାଣା ହେଇଥିଲା ପୁରା ଘଟଣା, କେବେ ଏ ପୋଲିସମାନେ ଆଇଥିଲେ ଆର୍ ତମର ବରକେ କାଁ ହେଲା ଇଲେ? ଆମର ବରକେ ତାପନେ ଷ୍ଟେସନ ପଡ଼ାର ଆଉ ଆମର ଇ ନାମନଗର ପିଲାମାନେ ଗାଡ଼ି ଲାଗିଥିଲେ ବେଲେ ସେଦିନ ଘରେ ଥିଲେ ବେଲେ ମାନେ ଯାଇଥିଲେ ଛଣାଛୁଣି ଟିକେ କରିଦେଇଛନ୍ ବେଲେ ସେମାନେ ମାରପିଟ କହିଛନ୍, ବାକି ଛଣାଛୁଣି କରିଦେଇଛନ୍ ବେଲେ ସେମାନେ କହିଲେ ଏନ୍ତା ଏନ୍ତା କେସ୍ ହୋଇଛି ଆମର ନାତି ଆଉ ତୁଇ ତ ଥିଲୁ ସାଙ୍ଗେ ବେଲେ ଟିକେ ସାକ୍ଷୀ ହିସାବରେ ଦସ୍ତଖତଟେ ଦେଇଦେ କହିଲେ ବେଲେ ମୋର ବର କହିଲେ ହଁ ଠିକ୍ ଅଛେ ଦସ୍ତଖତ ଦେଇଦେଉଛି କହିଲେ ତେର ଦସ୍ତଖତ ଦେଇଦେଲେ। ତେର ଗୁରୁବାର ଦିନ ଆସିଲେ ପୋଲିସ ମାନେ କହିଲେ କାହିଁ ଗଲେ ବେଲେ ତାଙ୍କର ତ ଡ୍ୟୁଟି ଥିଲା, ଡ୍ୟୁଟି ଯାଇଥିଲେ ତାପରେ ବେଲେ ସେ ତ ଆଇଲେ ଘରକେ ଆମେ ତାପରେ ଆଧାର କାର୍ଡ଼ ମାଗୁଛନ୍ ଏନ୍ତା ଏନ୍ତା କହିଲି ତାର କହିଲେ ତାପରେ ଓଭର କାମ କହିଯାଉଛି ତାଙ୍କର ମାଲିକ ଛୁଟି ନାଇଁ ଦେଲେ ଶନିବାର ଦିନ ଯିମି ଆଉ ଦେଇଦେମି କହିଲେ ବେଲେ ତେର ମାନେ ଆସିଲେ ଶୁକ୍ରବାର ଦିନ ଓଭର କାମ କରିକରି 2 ବଜେ ଆସିଲେ 7ଟା ପୋଲିସ ଆସିଲେ ଆଉ ତାକୁ ମାରି ପିଟି କରି ଘର ଘିସ୍ତେ ନେଇଯାଇଛନ୍। ରାତି 2 ବଜେ ଆସିଥିଲେ 7 ଜଣ ଜେନ୍ସ ପୋଲିସ ଆସିଥିଲେ ବିନା ୟୁନିଫର୍ମରେ ଆସିଥିଲେ, ବହୁତ ଡ୍ରିଙ୍କ କରିଥିଲେ, ବହୁତ ପିଇଥିଲେ, ଖାଇଥିଲେ, ବହୁତ ଅଭଦ୍ର ଭାଷାରେ କଥା ହେଉଥିଲେ। କାହିଁ ଆସିଛ ବୋଲିକରି ଆମେ କହିନୁ, ଏତେ ରାତି କାହିଁ ଆସିଛ ଆଜ୍ଞା, ତାପରେ ବହୁତ ଅଭଦ୍ର ଭାଷାରେ ଗାଲି ଦେଲେ, କାହିଁ ଆସିଛ ଆଜ୍ଞା କହିନୁ, ଚାଲ ତତେ ଥାନାରେ ବତାଉ, ବେଶୀ ଡାଢ଼ି ଉଡ଼ି ରଖିକରି ବେଶୀ ଦାଦାଗିରି କରୁଛୁ କହିକରି ଆଜ୍ଞା ମୋର ବର କିଛି ଭଲ ନାହିଁ ଥିଲେ ଫେର୍ ବି ସେ ତାକେ ବାଡ଼େଇ ବାଡ଼େଇ ନ ନେଇଛନ୍ ମାରି ମାରି ସେନ, ହଁ ଘରୁ ନ ମାରତେ ମାରତେ ନେଇଛନ୍ ଫେର୍ ସେନ ନାମନଗର ନ କହିଲେ ତାଙ୍କର ଯାହାର ସେ ଯିଏ ମାର ଲଢ଼ିଛେ ସେ ପିଲାକେ ଟିକେ ଡାକି ଦିଅ କହିଲେ ଯେ ସେନ ବି ମାରିଛନ୍ ଆଜ୍ଞା ସେନ ମୋର ସାହସ ଆର୍ ମୋ ନନ୍ଦ ବି ସେନ ଥିଲେ। ଆମେ ଖବର ନାଇଁ ପାଇ, ଆମେ ଯେତେବେଳେ ରାତି ଯିମୁ କହିନୁ ବେଲେ ସେ ଯେନ୍ ପିଲାକେ ନେଇଥିଲେ ମୋର ବର ସାଙ୍ଗେ ସେ ତାର ଭାଇ ଆସିଲା ଘରେ କହିଲା କିଛୁ ନାହିଁ ତମର ବରକେ ପିଟାପିଟି କିଛୁ ନା କରବାର ଆରୁ ସେ ଠିକ୍ ଅଛେ ଆଉ ତମେ ଚିନ୍ତା ନାଇଁ କର ସକାଳେ ଯାଇକରି ଆନି ପକାମା କହିଲେ। ତେରୁ ତାପରେ ଘରକେ ଗଲେ ଆମେ ବି ଅଚିନ୍ତା ରହିନୁ ଗୋଟେ ସେ ମୋର ପିଲା ତାଙ୍କ ଥାନାରେ କଥାବାର୍ତ୍ତା ଅଛେ ବେଲେ ସେମାନେ ରହିବେ କହିକରି ଆମେ କିଛୁ ନାଇଁ କରୁ ସକାଳେ ଯେତେବେଳେ ଯାଉଥିନୁ ଟେମ୍ପୁ ଫେମ୍ପୁ ରିଜର୍ଭ କରିଥିନୁ ଯାଇ ଯାଉଥିନୁ ବେଲେ ଆମର ପଡ଼ୋଶୀ ଗୋଟେ ଅଛେ ସେମାନେ ଯାଇକରି ଦୋକାନ ଯାଇଥିଲେ ସେମାନେ ବେଲେ ସେନ ସେମାନେ ପ୍ରଚାର କରୁଛନ୍ କଥାବାର୍ତ୍ତା ହେଇକରି ସମସ୍ତେ କଥା କଲେ ଗଲେ କଥା ହେଉଛନ୍ କି ଏ ସେ ଗୋବିନ୍ଦା କୁମାର ଏନ୍ତା ସେନ୍ତା ମାରି ମାରି ଦେଇଛନ୍ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଏମାନେ ଆମତେ ଫୋନ୍ ନାଇଁ କରେ ସେ ଯେନ୍ ପିଲାକେ ନେଇଥିଲେ ତାର ଦାଦାକେ ଫୋନ୍ କରିଛନ୍ ଆଉ ଯେନ୍ ପିଲା ମାରିଛି ସେ ପିଲାକେ ଫୋନ୍ କରିଛନ୍ ବେଲେ ସେ ପିଲାମାନେ ବି ନାଇଁ କହିବାର କି ପୋଲିସମାନେ ବି ନାଇଁ କହିବାର କି ତୁମର ବୋକେ ଆଡ଼ମିଟ୍ କରିଛୁ କହିକରି ହଁ କିଛୁ ନା କହିବା ବେଲେ ଆମର ପଡ଼ୋଶୀ ଗୋଟେ ଯାଇଥିଲେ ବେଲେ ସେମାନେ ଶୁଣିଲେ ଘରକେ ଆଇଲେ କହିଲେ ବେଲେ ଆମେ ସାଙ୍ଗେ ସାଙ୍ଗେ ଖେଦା ପାଲିଗନୁ ବେଲେ ସେମାନେ କହିଲେ ଇନୁ ଡେଡ଼ ବଡ଼ି ନ ସରକାରୀ ହସ୍ପିଟାଲ ଯାଇଛି।